କେଉଁଠି ମିଳୁନି କାମ ଆଉ କେଉଁଠି କାମ ମିଳୁଛି, ହେଲେ ମିଳୁନି ଉଚିତ ପାରିଶ୍ରମିକ। ଦଲାଲଙ୍କ ଶୋଷଣର ଶିକାର କଳାହାଣ୍ଡିର ମଣ୍ଡି ଶ୍ରମିକ। ସରକାରଙ୍କ ଗେଜେଟ୍ ନୋଟିଫିକେସନ ଅନୁଯାୟୀ ଏକ କ୍ୱିଣ୍ଟାଲ ଧାନର ପ୍ରକ୍ରିୟାକରଣ ପାଇଁ 22.86 ଟଙ୍କା ଧାର୍ଯ୍ୟ କରିଛନ୍ତି। ଧାନକୁ ଅଖାରେ ଭର୍ତ୍ତି ଓଜନ ସିଲେଇ ଅସ୍ଥାୟୀ ଭାବେ ଧାନ ବସ୍ତାକୁ ରଖିବା ଏବଂ ଯାନ ବାହନରେ ଲୋଡିଂ ପାଇଁ ଏହି ଟଙ୍କା ଧାର୍ଯ୍ୟ ହୋଇଛି। ସେହିପରି 2017ରେ ଓଏସିଏସି ଦ୍ୱାରା ଏକ କ୍ୱିଣ୍ଟାଲ ଧାନର ପ୍ରକ୍ରିୟାକରଣ ପାଇଁ 11.19 ଟଙ୍କା ସ୍ଥିର କରିଥିଲେ, ହେଲେ ଏହି ମଣ୍ଡିରେ ନିୟୋଜିତ ହେମାଲ ଶ୍ରମିକଙ୍କୁ 8.47 ଟଙ୍କା ପ୍ରଦାନ କରାଯାଉଛି। ଫଳରେ ଗରିବ ଖଟିକିଆ ଶ୍ରମିକ କିପରି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ। ଆଜ୍ଞା କିଛି ସୁବିଧା ନାଇଁ ପାଇପାରିବା, ଆଜ୍ଞା ରେଟ୍ କମିଯାଉଛି, ଆମକୁ ଭୁତି ବି ନେଇ ପଡ଼ବାର। ଆମେ ଆସିକରି ରାତି 6 ବଜେ ପଦା ଖଟୁଛୁ ଆଜ୍ଞା, ରେଟ୍ ଗଭର୍ଣ୍ଣମେଣ୍ଟ ରେଟ୍ କମିଯାଉଛେ। ତାପରେ ଆମକେ ନେ ସେ 8.50 ଟଙ୍କା ଦଉଛନ୍, ସେନୁ ବି ସୁତଲି ବାବଦ ବୋଲିକରି 50 ପଇସା କଟି ବି ଯାଉଛେ। ତ ଇ ବାବଦକେ ନେଇକରି ଆମକେ ଘରକେ ଆମେ ପରିବାର ଲାଗି ନେ ସେ କେନ କାମ କରି ନେଇ ଆସୁଛୁଁ। ଇନା ତ କିଛି ନେଲେ ବି ଟିଫିନ୍ ପତ୍ର ଖାଇ ଦଉଛୁଁ 10-20 ଟଙ୍କା, ପରିବାରକେ ନେଇ ଦଉଛୁଁ 100-200 ଟଙ୍କା, କିନ୍ତୁ ଆମକେ 200 ବି ଭୁତି ନେଇ ମିଲ୍ବାର ଆଜ୍ଞା। ଆଜ୍ଞା ମୁଇଁ ହେମାଲ କାମ କରୁଛେ ଆଜ୍ଞା, ଆଜିକି ପୁରା 10 ବର୍ଷ ପ୍ଲସ୍ ହେଇଗଲା ଇନେ ହେମାଲ କାମ ଆମେ କରୁଛୁଁ। ମଝିରେ ଆମେ ପ୍ୟାକ୍ସ ବାଲେକି ଆମେ 8 ଟଙ୍କାରେ ନେଇ ପୋଷେ, ତମର ଗଭର୍ଣ୍ଣମେଣ୍ଟ ପଇସା ଆମକୁ ପଇସା ଦିଅ ବୋଲି ବି କମ୍ପ୍ଲେନ୍ ବି କରିଥିଲୁ, କିଏ ଦେବା ଲାଗି ଇଏ ନେଇ ନା, ଆମକେ ଆଜି ତକ୍ ବି ନେବ ଠିକ୍ସେ ଭୁତି ବି ନେଇ ପଡ଼ବାର ଆଜ୍ଞା, ଖାଲି କାମ କରୁଛୁଁ ସତ କଥା। ଆମେ ତ କାହିଁ ଯେଇ ବି ନେଇ ପାର୍ବାର, ଇନେକେ ଫେର୍ କାମ କରି ଆସୁଛୁଁ, ଚାଷୀମାନେ ଡାକି ଯାଉଛନ୍, ପ୍ୟାକ୍ସ ବାଲେ ଡାକି ଯାଉଛନ୍, କାମ କରି ଆସୁଛୁଁ, ରେଟ୍ କେବେ ବି ନେଇ ପଡ଼ବାର ହେଲା। ରେଟ୍ ବଢ଼ାବା ଲାଗି ପ୍ୟାକ୍ସ ବାଲେକେ ବି କହୁଛୁଁ, ଚାଷୀକେ ବି କହୁଛୁଁ, ଚାଷୀ କହୁଛନ୍ ଆମେ କାହିଁ କରମୁ ପ୍ୟାକ୍ସେ କହ, ପ୍ୟାକ୍ସେ ବି କହିସାରିଛୁ 2-3 ଥର, ମାତ୍ର ଆମର ରେଟ୍ ଏତକ ବି ନେଇ ପଡ଼ବାର, ସେ 8.50 ଟଙ୍କା ଚାଲିଛେ, ସୁତରି ବାବଦ ବି ଫେର୍ ପଇସା କଟି ଯାଉଛେ। ସେହିପରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡି ମାନଙ୍କରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ହେମାଲ ଶ୍ରମିକ ନିୟୋଜିତ ଅଛନ୍ତି। ବର୍ଷକୁ କେବଳ ଅତି ବେଶୀରେ 2 ମାସ କାର୍ଯ୍ୟ କରିଥାନ୍ତି, ହେଲେ ଏହି କାମରେ ଦଲାଲମାନେ ପ୍ରତିବନ୍ଧକ ସାଜିଛନ୍ତି। ମିଲ୍ ମାଲିକ ଦଲାଲ ସହ ସଲା ସୁତୁରା ହୋଇ ଧାନ କ୍ରୟ କରୁଥିବା ସଂସ୍ଥାମାନେ ମଣ୍ଡିରେ ଶ୍ରମିକଙ୍କୁ ଏଣ୍ଟ୍ରି ନ କରାଇ ସିଧାସଳଖ ମିଲ୍‌ମାନଙ୍କୁ ପଠାଇ ଶ୍ରମିକଙ୍କ ମଜୁରୀ ହଡପ କରୁଥିବା ଅଭିଯୋଗ ହୋଇଛି। ନାଇଁ ଆଜ୍ଞା, ଆମକେ ତ ପୋଷେଇବାର ନାଇଁ ନା, ଆମକେ ଆମକେ କିଛି ବି ନାଇଁ ପୋଷେଇବାର ଆଜ୍ଞା, ଆମକେ ଯେନ୍ଟା ପୋଷେଇବାର କଥା କହୁଛୁ ଆଜ୍ଞା, ମନକେ ବି ତ କିଏ ବି ନାଇଁ ଶୁଣବା। ଆମେ 8.47 ଟଙ୍କା ନେ କାମ କରୁଛୁ, ଆମକେ ତ ନେଇ ପୋଷେଇବାର, ବର୍ଷକେ 2 ମାସ କାମ କରୁଛୁ, କାଁଟା ପୋଷେଇବା ଆଜ୍ଞା ଆମକେ। ଆଗାମୀ ଦିନରେ ସରକାର ମଣ୍ଡିରେ କାମ କରୁଥିବା ଶ୍ରମିକମାନଙ୍କ ପାରିଶ୍ରମିକ ନ ବଢ଼ାଇଲେ କି ଦଲାଲ ଶୋଷଣ ଉପରେ କୌଣସି ପଦକ୍ଷେପ ନ ନେଲେ ମଣ୍ଡିରେ ଆଉ କାମ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।